ଆଜିର ସାମ୍ବାଦିକ ସମ୍ମିଳନୀ ଯୋଉ ଆମ ଡାକିବାର ଉଦ୍ଦେଶ୍ୟ ଗତ 15 ତାରିଖରେ ଆମେ ବିଡିଓ ମହାଶୟଙ୍କୁ ଆଣିକି ଆମେ ଗୋଟେ ଲେଖିକି ଦେଇଥିଲୁ ଯେ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟ କିଛି ହଉନି, କାମ ସବୁ ବନ୍ଦ ହେଇକି ଅଛି। କାହିଁକି ବନ୍ଦ ଅଛି ଆମେ ବିଡିଓ ସାର୍ଙ୍କୁ ଆମେ ଲିଖିତ ଗୋଟେ ଅଭିଯୋଗ ଗାଁର ଆମର ଆଣିକି ଦେଇଥିଲୁ। ସେଥିରେ କିଛି ଲୋକ ଆମର ପଞ୍ଚାୟତରୁ ଆସି କିଛି ଖରାପ ପ୍ରକୃତିର ଲୋକ ସେମାନେ ଚାହୁଁନାହାନ୍ତି ବୋଧେ ଗ୍ରାମରେ ଉନ୍ନତିମୂଳକ ହଉ। ସେମାନେ ପୁଣି ଆସିକିରି ଗତକାଲି ଆସିକିରି ଅଭିଯୋଗ କରିଥିଲେ ଯେ ମଧୁପୁର ପଞ୍ଚାୟତରେ ଦୁର୍ନୀତି ହେଇଛି, ଏହା ହେଇଛି ସେହା ହେଇଛି। ସେମାନେ ଦୁନିଆ କଥା ଆସିକି ସେମାନେ ଅଭିଯୋଗ କରିଥିଲେ। ଆମେ ଶୁଣିଲୁ ସେଇଟା ଆପଣଙ୍କର ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲୁ। ସେମାନେ ଆସିକିରି ଏମିତି କ'ଣ ଗୋଟେ ଇଏ କରି ଆସୁଛନ୍ତି ବୋଲି। ସେଥିପାଇଁ ଆମେ ଆଜି ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଯେଉଁ କିଛି ଲୋକ ଗ୍ରାମ ପଞ୍ଚାୟତରୁ ଆସି ଏମିତି ଡିଷ୍ଟର୍ବାନ୍ସ କରୁଛନ୍ତି ଗ୍ରାମ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ ଉପରେ ହଉ, ଆମର ବିଭିନ୍ନ ଏମନରେଗା ଉପରେ ହଉ, ସେମାନେ ରୋକ ଲଗାଉଛନ୍ତି, ବିଡିଓଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଆଉ ସେଥିପାଇଁ ସେଇ ଲୋକମାନେ ଆପଣ ଜାଣିଥିବେ, ଆପଣ ବୁଝିଲେ ଜାଣିବାକୁ ପାଇବେ। ସେମାନେ 2 ଦିନ ତଳେ ଗୋଟେ ମହିଳାକୁ ଘରୁ ଆଣି ଝିକି ଆଣି ତାକୁ ରାଜରାସ୍ତାରେ ମାଡ଼ ମାରି ତାଙ୍କୁ ତଳେ ପକାଇ ତାଙ୍କ ମା ପୁଅକୁ ବାଡ଼େଇଥିଲେ। ସେଇମାନେ ଆସି ସେମାନେ ଆଜି ଯେଉଁଟାକି ନିଜକୁ ଇଏ ଭାବୁଛନ୍ତି ଭଲ ବୋଲି ଭାବୁଛନ୍ତି। ସେଇଟା ଆପଣ ଅନୁସନ୍ଧାନରୁ ଜାଣିବେ ଦୁର୍ନୀତି କ'ଣ ହେଇଛି। ସେମାନେ ଆପଣ ପ୍ରଶାସନ ଯଦି ତାର ଅନୁସନ୍ଧାନ କରନ୍ତି ତାହେଲେ ଆମେ ମଧ୍ୟ ତାକୁ ସହଯୋଗ କରିବା ପାଇଁ ପ୍ରସ୍ତୁତ। ଦଳ ଶୁଣନ୍ତୁ, ଦଳ କଥା ସେଇଟା ତ ଆମେ ସେଇ ନିର୍ଦ୍ଦିଷ୍ଟ ଭାବେ ଆମେ ସେଇ ଲୋକମାନଙ୍କୁ ଯୋଉ ବ୍ୟକ୍ତିମାନେ ଆସିକିରି ଇଏ କରିଥିଲେ ସେମାନେ ଇଏ କରୁଛନ୍ତି। ତ ଆମେ ଦଳ ବୋଲି ଆମେ କିଛି କହିପାରିବୁନି। ଯେହେତୁ ସେମାନେ କରୁଛନ୍ତି ସେଇ ଲୋକର ନିର୍ଦ୍ଦିଷ୍ଟ ଭାବେ ସେ ତା ନାଁ ସୁରେନ୍ଦ୍ର କରଣ ଜଣେ ଗୋଟେ ପିଲା, ଆଉ ଜଣେ କ'ଣ ତା ନାଁ ଦାଶରଥୀ ଡାକୁଆ, ତାପରେ ଆଉ ଗୋଟେ କ'ଣ ରାଜେନ୍ଦ୍ର ପ୍ରଧାନ, ବସନ୍ତ ପ୍ରଧାନ, ଏମିତି କିଛି ଲୋକ ଫଳ ପ୍ରକୃତି ଲୋକ ଯେଉଁମାନେ ଅଛନ୍ତି ପ୍ରତିଦିନ ସେମାନେ ଚାହୁଁଛନ୍ତି ଗାଁରେ ଦୁର୍ନୀତି ହଉ, ମାନେ କାହାକୁ ବାଡ଼େଇବା କାହାକୁ ମାରିବା ଏସବୁ ତାଙ୍କର ପ୍ରକୃତି। ଆମେ ଚାହୁଁଛୁ ୟାର ଗୋଟେ ସମାଧାନ ହଉ। ବିଡିଓଙ୍କୁ ଆମେ ଲେଖିକି ଦେଇଛୁ, କାମ କେମିତି ହବ, କାର୍ଯ୍ୟାନୁଷ୍ଠାନ କେମିତି ହବ, ଗ୍ରାମର ପଞ୍ଚାୟତର ଉନ୍ନତି କେମିତି ହବ। ଆଉ ବାକି ଆମେ ଆଇଆଇସିଙ୍କୁ ମଧ୍ୟ କହିଛୁ ଯେ ସାର୍ ଏମିତି ଏମିତି ସମସ୍ୟା ହେଉଛି ସବୁବେଳେ, ତାକୁ କେମିତି ସମାଧାନ କରାଯିବ ଆପଣ ଚେଷ୍ଟା କରନ୍ତୁ। ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ, ସେଥିରେ କୌଣସି ଅସୁବିଧା ନାହିଁ। ତ ବର୍ତ୍ତମାନ ଏବେ 4 ମାସ ହେଲା ବର୍ତ୍ତମାନ ଆମର ଗ୍ରାମ ପଞ୍ଚାୟତରେ କୌଣସି କାମ ହେଇପାରୁନି। ଆଉ ସେଇ ଯେଉଁ ଅଶାନ୍ତିକର ପରିସ୍ଥିତି ସବୁବେଳେ ଲାଗି ରହୁଛି। ସେଥିପାଇଁ ଆମେ ସରକାରୀ ପ୍ରଶାସନକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆର ସ୍ଥାୟୀ ସମାଧାନ ଗୋଟେ କେମିତି କରାଯିବ। ଯଦି ନ କରାଯିବ ଆମେ ତ ବିଡିଓ ସାର୍ଙ୍କୁ କହିଥିଲୁ ଆମେ ଆସି ବ୍ଲକରେ ଧାରଣା ଦେବୁ। ବ୍ଲକରେ ଧାରଣା ଯଦି କାମ ଠପ୍ ହେଇକି ରହିବ, ବ୍ଲକରେ ସମସ୍ତେ ଆମେ ପଞ୍ଚାୟତ ଲୋକ ଆମେ ଆସିକି ଧାରଣାରେ ବସିବୁ। ଦେଇଥିଲୁ ସେଇଟା 15 ତାରିଖ, ଗତ 15 ତାରିଖ ଦେଇଥିଲୁ ବିଡିଓଙ୍କୁ। ସେ ଗତକାଲି ଆମକୁ ଡାକିଥିଲେ। ଆଉ କାମ କେମିତି ପଞ୍ଚାୟତର ହବ ଆପଣମାନେ ସହଯୋଗ କରନ୍ତୁ, ଆମେ ମଧ୍ୟ ସହଯୋଗ କରୁଛୁ। ଆପଣ କାମ ଆରମ୍ଭ କରନ୍ତୁ କାଲି କହିଥିଲେ ବିଡିଓ। ତାକୁ ଆମେ ପୁଣି ବିଡିଓ ସହିତ ଆଲୋଚନା କରିବୁ। ନାଇଁ, ଆଜି ଦାବିପତ୍ର ଆମେ ତ ଦେଇସାରିଛୁ। ଦାବିପତ୍ର କହିହେବନି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହା ଆଲୋଚନା କରିବୁ ପୁଣି ଦାବିପତ୍ର ଦେବୁ।